ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ କୋହଲା ପାଗ। ରାଜ୍ୟରେ 27 ତାରିଖ ପର୍ଯ୍ୟନ୍ତ ପାଗ କୋହଲା ରହିବ ଓ କୌଣସି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଗୁରୁଚାପ ବଳୟରେ ଓଡ଼ିଶାରେ ପାଗ କୋହଲା ରହିଛି। ଗତକାଲି ଉତ୍ତର ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ହୋଇଛି। ଗତକାଲି ପୁରୀ, ମୟୂରଭଞ୍ଜ, ସମ୍ବଲପୁର ଆଦି ଜାଗାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଓଡ଼ିଶାର ବଙ୍ଗୋପସାଗରରେ ଏକ ଗୁରୁଚାପ ସୃଷ୍ଟି ହୋଇଥିବାରୁ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳ ସହ ଆଭ୍ୟନ୍ତରୀଣ ଜିଲ୍ଲାରେ ପାଗ କୋହଲା ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। ଆଜି ସହରାଞ୍ଚଳ ପାଇଁ ଆରମ୍ଭ କରାଯିବ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଏହି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦେଇଥିଲେ ରାଜ୍ୟ ସରକାର। ଆଜି ସହରାଞ୍ଚଳ ଏହି ଯୋଜନାକୁ ଆରମ୍ଭ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆଜି 22 ତାରିଖରୁ ଫେବୃଆରୀ 7 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ପରବର୍ତ୍ତୀ ଖବର। ଦୀର୍ଘ 500 ବର୍ଷ ପ୍ରତୀକ୍ଷା ପରେ ଆଜି ଅଯୋଧ୍ୟାରେ ପ୍ରଭୁ ରାମଲାଲଙ୍କ ପ୍ରତିଷ୍ଠା ହୋଇଛି। ଏହି ପ୍ରତିଷ୍ଠା ପର୍ବରେ ଆଜି ବହୁତ ଅତିଥି ଅଂଶଗ୍ରହଣ କରିଛନ୍ତି। ପ୍ରାୟ ପ୍ରତିଷ୍ଠା ପରେ ଆଜି ସବୁ ଅତିଥିମାନେ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ପ୍ରବେଶ କରିବେ। କିନ୍ତୁ ପ୍ରଭୁ ରାମଙ୍କୁ ଦର୍ଶନ କରିବା ସମୟରେ ମନ୍ଦିର ଭିତରକୁ ମୋବାଇଲ ଫୋନ୍, ପର୍ସ, ଇଲେକ୍ଟ୍ରିକ୍ କି, ଇୟରଫୋନ୍ ଏବଂ ଅନ୍ୟାନ୍ୟ ବ୍ୟାଗ୍ ମଧ୍ୟ ଭିତରକୁ ନେଇପାରିବେନି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଦୁଇ ଅଧିକାରୀଙ୍କୁ ବହିଷ୍କୃତ। ଏବେ ବାହାନଗା ଟ୍ରେନ୍ ଦୁର୍ଘଟଣାର ବଡ଼ ଆକ୍ସନ। ଦୁଇ ଜଣ ଅଫିସରଙ୍କୁ ନିଲମ୍ବିତ କଲା ରେଳ ବିଭାଗ। ଗତ ଜୁନ୍ ମାସ 2 ତାରିଖରେ ହୋଇଥିବା ବାହାନଗା ଟ୍ରେନ୍ ଦୁର୍ଘଟଣାରେ 293 ଯାତ୍ରୀଙ୍କର ମୃତ୍ୟୁ ଘଟିଥିଲା। ଘଟଣାର ତଦନ୍ତ ପରେ ଦୁଇ ଜଣ ଅଫିସରଙ୍କୁ ନିଲମ୍ବିତ କଲା ରେଳ ବିଭାଗ। ସୂଚନା ଅନୁସାରେ, ଷ୍ଟେସନ ସୁପରିଟେଣ୍ଡେଣ୍ଟ ଏସ୍ ପି ମହାନ୍ତି ଏବଂ ଡିଭିଜନାଲ ଟ୍ରାଫିକ୍ ଇନ୍ସପେକ୍ଟର ଏକେ ଖୁଣ୍ଟିଆଙ୍କୁ ବହିଷ୍କୃତ କଲା ରେଳ ବିଭାଗ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁଣି ଖୁସି ଖବର। ଖୁବ୍ ଶୀଘ୍ର ବଢ଼ିବ ଭତ୍ତା। ଭତ୍ତା ବଢ଼ିବାକୁ ନେଇ ରାଜ୍ୟ ସରକାର ଖୁବ୍ ଶୀଘ୍ର ବଡ଼ ଘୋଷଣା କରିପାରନ୍ତି। ବାର୍ଦ୍ଧକ୍ୟ ଭତ୍ତା ସହିତ ବିଧବା ଭତ୍ତା ଏବଂ ଭିନ୍ନକ୍ଷମ ଭତ୍ତା ମଧ୍ୟ ବୃଦ୍ଧି ପାଇବ। ସେହିଭଳି ଅଙ୍ଗନବାଡ଼ି ଦିଦି, ଆଶାକର୍ମୀଙ୍କ ଦରମା ଏବଂ ବିଭିନ୍ନ କର୍ମକର୍ତ୍ତାଙ୍କ ଦରମା ଓ ଭତ୍ତା ବୃଦ୍ଧି ପାଇବ। ଏହି ବିଷୟରେ ଫାଇଭ୍ ଟି ସଚିବ ସୂଚନା ଦେଇଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାସ୍ତାରେ ବସିଲେ ରାହୁଲ ଗାନ୍ଧୀ। ରାସ୍ତାରେ ବସି ରଘୁପତି ରାଘବ ଗାଇଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଭାରତ ଯୋଡ଼ା ନ୍ୟାୟ ଯାତ୍ରାରେ ଏବେ ରାହୁଲ ଗାନ୍ଧୀ ଆସାମରେ ଅଛନ୍ତି। ତାଙ୍କୁ ମନ୍ଦିର ଭିତରକୁ ନ ଛାଡ଼ିବାରୁ ସେ ରାସ୍ତା ଉପରେ ଧାରଣାରେ ବସିଛନ୍ତି। ରାହୁଲ ଗାନ୍ଧୀ କହିଥିଲେ, ପୂର୍ବରୁ ତାଙ୍କୁ ମନ୍ଦିର ଯିବାକୁ ଅନୁମତି ଦିଆଯାଇଥିଲା, କିନ୍ତୁ ଆଜି ତାଙ୍କୁ ମନା କରାଯାଇଥିଲା। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ହୋଇଥିବା ନ୍ୟାୟଯାତ୍ରା ଏବେ ଆସାମର ନାଗଡ଼ାଉଁ ଜିଲ୍ଲାରେ ପହଞ୍ଚିଛି। ଏଠାରେ ବ୍ରତଭବା ଅଞ୍ଚଳରେ ବୈଷ୍ଣବ ସାଧୁ ଶଙ୍କରଦେବଙ୍କ ଜନ୍ମସ୍ଥାନ ରହିଛି। କାର୍ଯ୍ୟକ୍ରମ ଅନୁସାରେ ଆଜି ରାହୁଲ ଗାନ୍ଧୀ ଶଙ୍କରଦେବ ମନ୍ଦିର ଯିବାର ଥିଲା। କିନ୍ତୁ ବର୍ତ୍ତମାନ ଗଣମାଧ୍ୟମ ସହ କଥାବାର୍ତ୍ତା ବେଳେ ରାହୁଲ ଗାନ୍ଧୀ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ମନ୍ଦିର ଯିବାକୁ ବାରଣ କରାଯାଇଛି ଏବଂ ସେ ପ୍ରଶ୍ନ କରିଛନ୍ତି ଯେ ମୁଁ କେଉଁ ଅପରାଧ କରିଛି ଯେ ମନ୍ଦିର ଭିତରକୁ ଯାଇପାରିବି ନାହିଁ?